ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। କାହିଁକି ନା ଏଇ ଜାଗା ହେଉଛି ସବୁଠାରୁ ସିକ୍ରେଟ୍ ଜାଗା, କାହିଁ ଯାଇକି ଏଇଟା ବର୍ଷକୁ ଥରେ ଖୋଲା ଯାଇଥାଏ, ଯାହାକି ଏଇଟା କପଲମାନଙ୍କ ପାଇଁ, ତା ସହିତ ଫ୍ୟାମିଲି ବି ଆସିପାରିବେ। ଆପଣମାନେ ଏଠାକୁ ଆସିବେ, ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ଜାଣିପାରିବେ। ଏ ସିକ୍ରେଟ୍ ଜାଗା ଆମ କଟକରେ ଅବସ୍ଥିତ, ଯାହାକି ଏଠି ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ମଧ୍ୟ ରହିକି ଏହାର ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ଅନୁଭବ କରିପାରିବେ। କାହିଁକିନା ଏଠାରେ ଆପଣମାନେ ଯଦି ଚାହୁଁଥିବେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସଫଳତା ହାସଲ କରିବା ପାଇଁ, ମା ଶାରଳା ଦେବୀଙ୍କ ଆପଣଙ୍କୁ ନିଶ୍ଚିତ ଭାବରେ କୃପା କରିବେ। ଯଦି ଗୋଟିଏ ଛୋଟିଆ ନଡ଼ିଆ କଦଳୀଟିଏ ନେଇକି ମାନସିକଟିଏ ରଖିଦେବେ, ବର୍ଷକ ଭିତରେ ହିଁ ଆପଣମାନେ ଏହାର ସମ୍ପୂର୍ଣ୍ଣ ଫଳ ପାଇପାରିବେ। କାହିଁକିନା ଏହାର ହେଉଛି ବର୍ଷକୁ ଥରେ ହିଁ ପୂଜା କରାଯାଇଥାଏ। ସେଥିପାଇଁ ଏହା ହେଉଛି ଆମର ପାହାଡ଼ ତଳେ ହିଁ ଅବସ୍ଥିତ, ଯାହାକି କପିଳାସ ପାହାଡ଼ ଆରପଟେ, ସରି, ଏପଟେ ହିଁ, କିନ୍ତୁ କପିଳାସ ପାହାଡ଼ ହିଁ ଲାଗିକି ରହିଅଛି। ଏପଟେ ସେପଟେ ହିଁ ଅଛି। ଆପଣ ଏପଟେ ଦେଇକି କପିଳାସ ଚାଲିକି ବି ଯାଇପାରିବେ। ତାର ରାସ୍ତାର ବନ୍ଦୋବସ୍ତ ମଧ୍ୟ ରହିଅଛି ସମ୍ପୂର୍ଣ୍ଣ ଭାବରେ ସରକାର ତରଫରୁ। ଫରେଷ୍ଟର ମାନେ ଏହା ହିଁ ସମ୍ପୂର୍ଣ୍ଣ ରାସ୍ତାଟାକୁ କରିକି ରଖିଛନ୍ତି ଏବଂ ତାହା ହିଁ ଆମର ସୁବିଧା। ମାଘ ମାସରେ ଏହା ସଂକ୍ରାନ୍ତିରେ ହୋଇଥାଏ। ଆପଣମାନେ ଯଦି ଆସିବାକୁ ଚାହୁଁଥିବେ, ସମ୍ପୂର୍ଣ୍ଣ ଏହାର ଆପଣଙ୍କ ସବୁ ରାସ୍ତା ଉପରେ ପଚାରିଦେଲେ କହିପାରିବେ। ଶାରଳା ଦେବୀଙ୍କର ପୂଜା ଜାଗା କେଉଁଠି କହିଦେଲେ ଆପଣମାନେ ସମ୍ପୂର୍ଣ୍ଣ ଏହାର ଜାଣିପାରିବେ, ଯାହାକି ଆପଣଙ୍କ କପିଳାସ ପାହାଡ଼କୁ ଲାଗିଅଛି। କପିଳାସ ପାହାଡ଼ ତଳେ ଏପଟ ସାଇଡ଼୍ ରହିଲା ଆପଣଙ୍କୁ, ଯାହାକି ଚାଲି ଚାଲି ବି ଯାଇପାରିବେ, କପିଳାସ ଆରପଟକୁ ଯାଇପାରିବେ। ଅତି ସୁନ୍ଦର ଜାଗା। ଖାଇବା, ପିଇବା, ବୁଲିବା ସହିତ ସମ୍ପୂର୍ଣ୍ଣ ସୁବିଧା ଉପଲବ୍ଧ ଏଠାରେ ରହିଅଛି।